ଗୋଟେ ଗପ କହିଲୁ। ତୁ ଆଣିଥିଲା ଗୋଟେ ତୁ ଆଣିଥିଲା ହଁ ଶୁଣଲୋ ଆଜି ପିଠା କରିବା କାଠରେ ବାବୁ କହିଲା କିଏ ରେ ମୋ ଜଙ୍ଗଲରେ ଆମେ ତୁଆ ତୁଇ କାଠରେ କହିଛୁ ପିଠା କରିବୁ ବୋଲି କାଠରେ ଖାଇଲେ ପିଠା କଲେ ଖାଇଲେ ତୁଆ ଖାଉଛି ତୁଆ ଖାଉ ତୁଆ ଖାଉଛି ତୁଆ ଖାଉ ଖାଇଦେଲେ ବାଘ ଆସିଲାନି ଖାଇବାକୁ ଗୋଡ଼ି ମାଟି ଗୋବର ଦେଲେ ଗୋଟେ ଚୋବେଇଲା ପରୁ କାଢୁ ଆଉ ଗୋଟେ ଚୋବେଇଲା ପରୁ କାଢୁ ଆଉ ଗୋଟେ ଚୋବେଇଲା ପରୁ କାଢୁ କ'ଣ କାଢୁ? ଦାନ୍ତ ଭାଙ୍ଗିଗଲା କାହାର? ବାଘର। ରୁହ ରୁହ ଆଉ ମୋ ଜଙ୍ଗଲକୁ ଆସିଥା କ'ଣ କରିବ? ଦେଖିଦେବି ଦେଖିଦେବ। ଚଇଲା